ବନେ ପା ନଗଲେ ବି ତ କିଛି ବୁଝିବାର ନାହିଁ ସୁଝିବାର ନାହିଁ କିଛି ନାହିଁ। ବିଜୁ କଲ୍ୟାଣ ନାଁ କେ ମାତ୍ର କରିଛନ୍, କିଛି କରବାର ନାହିଁ କିଛି ନାହିଁ, ସବୁ ସୁବିଧା କରବାର ନାହିଁ କିଛି ନାହିଁ। ମୁକ୍ତ ଚିକିତ୍ସା ବ୍ୟବସ୍ଥାର ଦୁଃସ୍ଥିତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବଡ଼ ତ୍ରୁଟି, ରାଜ୍ୟରେ ନିହାତି ଗରିବଙ୍କୁ ମିଳୁନି ସ୍ୱାସ୍ଥ୍ୟ ସେବା। ସରକାରଙ୍କ ଘୋଷଣା ଥିଲା ଗରିବ ଓ ବେସାହାରାଙ୍କ ସାହା ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। କିନ୍ତୁ କଳାହାଣ୍ଡି ନର୍ଲାର ଏ ହେଉଛି ସ୍ୱାସ୍ଥ୍ୟ ସେବାର ବାସ୍ତବ ଦୃଶ୍ୟ। ଯେତେବେଳେ ଯୋଜନାର ଆରମ୍ଭ ହେଲା ସେତେବେଳେ ସରକାରଙ୍କ ଦୃଢ଼ୋକ୍ତି ଥିଲା ସମସ୍ତ ସରକାରୀ ହସ୍ପିଟାଲ ସହ 207 ସ୍ୱୀକୃତିପ୍ରାପ୍ତ ବେସରକାରୀ ହସ୍ପିଟାଲରେ ମିଳିପାରିବ ଯୋଜନାର ଲାଭ। କିନ୍ତୁ ବେସରକାରୀ ହସ୍ପିଟାଲ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। 2019ରେ ସରକାରୀ ଘୋଷଣା ମୁତାବକ ଏହି ସଂଖ୍ୟା ଥିଲା 196 ଏବଂ 2020ରେ ଏହା କମି 180ରେ ପହଞ୍ଚିଛି। ଏବେ ପ୍ରଶ୍ନ, ଏହି ସଂଖ୍ୟା କମିଲା କେମିତି? ନିଜ ସ୍ୱାର୍ଥ ପୂରଣ ପାଇଁ ସ୍ୱୀକୃତି ଦେଇଥିଲେ କି ସରକାର? ସରକାର କହୁଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ ପଞ୍ଜୀକୃତ 70 ଲକ୍ଷ ପରିବାର ମଧ୍ୟରୁ 2019 ନଭେମ୍ବର ସୁଦ୍ଧା ବେସରକାରୀ ଚିକିତ୍ସାଳୟରେ 245 କୋଟି 45 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ପାଇସାରିଛନ୍ତି ଲୋକେ। ଗ୍ରାମାଞ୍ଚଳରେ ବାର୍ଷିକ 50,000ରୁ କମ୍ ଏବଂ ସହରାଞ୍ଚଳରେ 60,000ରୁ କମ୍ ଆୟ କରୁଥିବା ପରିବାର ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ଏବେ ପ୍ରଶ୍ନ ଉଠୁଛି, ନର୍ଲାର ଏହି ବ୍ୟକ୍ତି ଜଣକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆସୁନାହାନ୍ତି କି? ସୁବିଧା ତ ନାଇଁ ମିଲବାର, ଆଖିର୍ ଲାଗି ଦେଖେଇଗନି ଯେ କେନ୍ ଆଜ୍ଞା ମାନେ ହେଲେ କା ସୁବିଧା ଗୋଟେ ମିଲବା ବୋଇନେ ଯେ କିଛି ନାଇଁ ମିଲଲା। ମେଡିକାଲ ନେ ପଦ ପାଗଳ, ଆଉ କାର୍ଡ ମିଳିଥିଲା କାର୍ଡ ଚଳୁନି, ଆଉ ମେଡିକାଲ ଯାଇଥିଲି ଯୋଉ ଅନୁଗୁଳ ଜାଗେ, ଆଉ କୁଶଳା ଏତିକି କାର୍ଡ ର କାମ ଦେଲା ନା ଦେଲାନି ଦେଲାନି କେ ପଚାରିଲେନି ହେରା। ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବଳ ରାଜ୍ୟ ଭିତରେ ସୀମିତ, ବାହାର ରାଜ୍ୟରେ ଚିକିତ୍ସା ପାଇଁ ଓଏସ୍ଡିଏଫ୍ ଅର୍ଥାତ୍ ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠି ଜରିଆରେ ଲୋକେ ଲାଭ ପାଉଥିଲେ। କିନ୍ତୁ ଗତ କିଛି ଦିନ ତଳେ ତାକୁ ବନ୍ଦ କରିଦେଲେ ସରକାର, ଯାହା ଏବେ ଗରିବଙ୍କ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବଡ଼ ସମସ୍ୟା ହୋଇ ଠିଆ ହୋଇଛି। ଏବେ ବାହାର ରାଜ୍ୟରେ ଚିକିତ୍ସା ପାଇଁ ଏକମାତ୍ର ବିକଳ୍ପ ଭାବେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତକୁ ଏବେ ଯାଏଁ ଲାଗୁ କଲେ ନାହିଁ ରାଜ୍ୟ ସରକାର। ତୁଳନାତ୍ମକ ଭାବେ ଦେଖିଲେ ଆୟୁଷ୍ମାନ ଭାରତରେ 10 କୋଟି ପରିବାରକୁ ଯୋଜନାର ଲାଭ ମିଳୁଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏହି ସଂଖ୍ୟା 70 ଲକ୍ଷ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଧିକ ରୋଗ ଏବଂ ଅଧିକ ହସ୍ପିଟାଲ ଆସୁଛନ୍ତି। କିନ୍ତୁ 2018-19ରେ ସରକାର ମାତ୍ର 3 କୋଟି 33 ଲକ୍ଷ ଟଙ୍କାର ବ୍ୟୟ ବରାଦ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯଦି ସରକାର ଜଟିଳ ଚିକିତ୍ସାର ସୁବିଧା ଏବଂ ଅଧିକ ହସ୍ପିଟାଲକୁ ସାମିଲ କରିଛନ୍ତି, ତାହେଲେ ତାଲିକାରୁ କମୁଛନ୍ତି କାହିଁକି? 4 କୋଟି ଟଙ୍କା ବକେୟା ଥିବାରୁ କିଛି ଘରୋଇ ହସ୍ପିଟାଲଗୁଡ଼ିକ ଓହରିଯିବା ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଜବାବ ଅଛି କି? ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ରାଜ୍ୟରେ ବର୍ତ୍ତମାନ ମଞ୍ଜୁରୀ ପ୍ରାପ୍ତ 8,720 ଡାକ୍ତର କାର୍ଯ୍ୟ କରୁଛନ୍ତି, କିନ୍ତୁ 3,000ରୁ ଅଧିକ ଡାକ୍ତର ପଦବୀ ଖାଲି। ତଥ୍ୟ କହୁଛି ବିଭିନ୍ନ ପିଏଚ୍ସି ଏବଂ ସିଏଚ୍ସିରେ 1,600ରୁ ଅଧିକ ଡାକ୍ତର ଓ ବିଶେଷଜ୍ଞ ପଦ ଖାଲି। ଭିତ୍ତିଭୂମି କଥା ନ କହିବା ଭଲ, କେତେବେଳେ ରୋଗୀ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି ତ ଆଉ କେଉଁଠି ବେଡ୍ ନଥିବାରୁ ବାହାରେ ପଡ଼ିଛନ୍ତି ରୋଗୀ। ଭିତ୍ତିଭୂମି ଓ ଡାକ୍ତର ଅଭାବରୁ ରାଜ୍ୟରେ ରୋଗୀ ସେବା ଭୀଷଣ ଭାବେ ପ୍ରଭାବିତ। ସ୍ୱାଧୀନତାର 7 ଦଶନ୍ଧି ପରେ ରାଜ୍ୟ ସ୍ୱାସ୍ଥ୍ୟ ସେବାକୁ ନେଇ ଏହି ସତ ବିଷୟରେ କ'ଣ କହିବେ ସରକାର? ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥୀ ସାହୁଙ୍କ ସହ, କଳାହାଣ୍ଡି ନର୍ଲାରୁ ଅନନ୍ତ ପାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।